ବାଲେଶ୍ୱର ଜିଲ୍ଲାର ସୋର ଇଦ୍ଗା ପଡ଼ିଆରେ କୋଭିଡ୍ ନିୟମକୁ ପାଳନ କରାଯାଇ ମୁସଲମାନ ସମ୍ପ୍ରଦାୟର ଇଦ୍ ଉଲ୍ ଜୁହା ପର୍ବ ପାଳନ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ପ୍ରତିଦିନ 100 ଉପରେ କରୋନା ସଂକ୍ରମଣ ରହୁଥିବା ବେଳେ ଆଜି ଇସଲାମିକ ଧର୍ମାବଲମ୍ବୀମାନଙ୍କର ପବିତ୍ର ପର୍ବ ଇଦ୍ ଉଲ୍ ଜୁହା ଥିବାରୁ କୋଭିଡ୍ ନିୟମ ଅନୁସାରେ 15 ଜଣଙ୍କୁ ନେଇ ସୋର ଇଦ୍ଗା ପଡ଼ିଆରେ ନମାଜ ପାଠ ପାଇଁ ଅନୁମତି ମିଳିଥିଲା। ସେହିପରି କାଜି ମହଲା ଓ ପଠାଣ ମହଲାରେ ଥିବା ମସଜିଦରେ ମଧ୍ୟ ନିର୍ଦ୍ଧାରିତ ସେହି 15 ଜଣ ଲୋକଙ୍କୁ ନେଇ ନମାଜ ପାଠ କରାଯାଇଥିଲା। ତେବେ ନମାଜ ପାଠ ପରେ ମୁସଲମାନ ଭାଇମାନେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଆଜି ଯାହା ସରକାରଙ୍କର ଗାଇଡ଼ଲାଇନ୍ ଥିଲା ତା ହିସାବରେ ଆମର 15 ଜଣଙ୍କୁ ଅନୁମତି ଥିଲା। ଆମେ ଇଦ୍ଗାରେ 15 ଜଣ ଆସିକି ନମାଜ ପାଠ କଲୁ। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କାର୍ଯ୍ୟକ୍ରମ ୟା ପରେ ଆମର ଟିକେ ରହିଛି କୁର୍ବାନୀ ଦେବାର ଅଛି, ଏବଂ ଯିଏ ଯାହା ଯାହା କ୍ଷମତ ହୁଏ ଖାସି ଫାସି ଆଣିକି ଦିଅନ୍ତି ଭଗବାନଙ୍କ ଧାତରେ ଦାହରେ, ସେଇଟା ଭୋଗ କରିକି ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ଦିନ ସାର୍ କ'ଣ କ'ଣ ଆଉ କ'ଣ କାର୍ଯ୍ୟକ୍ରମ ଅଛି? ସାର୍ ଆଉ କିଛି ନାହିଁ, ଏହା ବସ୍। ଆଉ 4 ବେଳେ ଏମିତିକି ଆମ ପିଲାମାନଙ୍କୁ ଗୋଟେ ଅଛି ମୋହରମର ଗୋଟେ ଅଖାଡ଼ାର ଆରମ୍ଭ ହୁଏ, ଢୋଲ ଫୁଲ ଅଲଗେଇକି ଟିକେ ରୁହନ୍ତି ବସ୍। ଆଉ والتمثيل سبحان من تنزه صفاته عن التغيير والتبديل سبحان من تعتف على مصطفى جان رحمة بالحسن والجمال هم الذي خالقون لجميع الشيء والأمر بيديه مفاتيح الدهر فتبارك الله رب العالمين ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।